ଆଜି ଆମେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ବିଷୟର କିଛି ଓଏମ୍ଆର୍ ଟାଇପ୍ କୋଶ୍ଚିନ୍ର ଆଲୋଚନା କରିବା। ଦେଖିନେବା ପ୍ରଥମେ କୋଶ୍ଚିନ୍ଟି କ'ଣ ଅଛି। 1 ନମ୍ବର କୋଶ୍ଚିନ୍ ଦେଖିବା, କେଉଁଟି ଏକ ପରଜୀବୀ ନୁହେଁ? ଅପସନ୍ ଅଛି କବକ, ଶୈବାଳ, ବୀଜାଣୁ, ଭୂତାଣୁ। ଆର ସଠିକ୍ ଆନ୍ସର୍ଟି ହେବ ପିଲାମାନେ କ'ଣ ନା କବକ। କବକ ହେବ ଆର ସଠିକ୍ ଆନ୍ସର୍। ଦ୍ୱିତୀୟ କୋଶ୍ଚିନ୍ ଦେଖିବା, ଦ୍ୱିତୀୟ କୋଶ୍ଚିନ୍ଟି ଦେଖିବା। ଦ୍ୱିତୀୟ କୋଶ୍ଚିନ୍ଟି କ'ଣ ଅଛି? ମୁଖ୍ୟତଃ ଉଦ୍ଭିଦ ଜଗତରେ ଡ୍ୟାସ୍ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ଅପସନ୍ ଅଛି କବକ, ଶୈବାଳ, ବୀଜାଣୁ, ଭୂତାଣୁ। ଆର ସଠିକ୍ ଆନ୍ସର୍ଟି କ'ଣ ହେବ? ଆର ସଠିକ୍ ଆନ୍ସର୍ଟି ହେବ ମୁଖ୍ୟତଃ ଉଦ୍ଭିଦ ଜଗତରେ କବକ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ତୃତୀୟ କୋଶ୍ଚିନ୍ଟି ପରେ ତୃତୀୟ କୋଶ୍ଚିନ୍ଟି ଦେଖିବା, କେଉଁଟି ଏକ ବିଶ୍ୱ ମହାମାରୀ ରୋଗ ଅଟେ? ଏଇଟା ଆମେ ସମସ୍ତେ ଜାଣିଛେ, ସହଜ କୋଶ୍ଚିନ୍। ଅପସନ୍ ନମ୍ବର ଏ, ଯେଉଁଟାକି କୋଭିଡ଼-19 ସଠିକ୍ ଆନ୍ସର୍ ହେବ। ତାପରେ କୋଶ୍ଚିନ୍ ଦେଖିବା, କେଉଁ ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି? ଆର ଅପସନ୍ ଅଛି 1977, 1980, 1985 ନା 1990। ଆର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ନମ୍ବର ବି, ଯେଉଁଟାକି 1980। ତାପରେ ଦେଖିବା, କେଉଁ ଦେଶ ଏଚ୍ I V ବା ଏଡ଼୍ସକୁ ପ୍ରଥମେ ଚିହ୍ନଟ କରିଥିଲା? କେଉଁ ଦେଶ ଏଚ୍ I V ବା ଏଡ଼୍ସକୁ ପ୍ରଥମେ ଚିହ୍ନଟ କରିଥିଲା? ଅପସନ୍ କ'ଣ କ'ଣ ଅଛି ଦେଖିବା। ଅପସନ୍ ଅଛି ଜାପାନ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ। ଆର ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଯୁକ୍ତରାଷ୍ଟ୍ର ଆମେରିକା। ଦ୍ୱିତୀୟ ପଞ୍ଚମ କୋଶ୍ଚିନ୍ ପରେ ଆମେ ଷଷ୍ଠ କୋଶ୍ଚିନ୍କୁ ଯିବା। ଦେଖିବା, ଷଷ୍ଠ କୋଶ୍ଚିନ୍ଟି କ'ଣ ଅଛି? ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଅଛି ମୂଷା, ମଶା, ପୋକ ବା ସାପ। ଆର ସଠିକ୍ ଆନ୍ସର୍ଟି ପିଲାମାନେ ଆମେ ଜାଣିଛେ, ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ମୂଷା। କୋଭିଡ଼-19 ପ୍ରଥମେ କେଉଁ ଦେଶରେ ଚିହ୍ନିତ ହୋଇଥିଲା? ଅପସନ୍ ଅଛି ଆମେରିକା, ଜାପାନ, ଚୀନ ଆଉ ଭାରତ। ଆର ଆନ୍ସର୍ ବି ଆମକୁ ଜଣାଅଛି, ଆର ଆନ୍ସର୍ଟି ହେବ ଚୀନ। କୋଭିଡ଼-19 କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? ଏଇଟା ବି ଆମେ ସମସ୍ତେ ଜାଣିଛେ, ବହୁତ ସହଜ କୋଶ୍ଚିନ୍। କୋରୋନା ଭୂତାଣୁ ଦ୍ୱାରା ବ୍ୟାପିଥାଏ। 2020 କେଉଁ ମାସରେ କୋଭିଡ଼-19 ନାମକରଣ କରାଗଲା? 2020ର କେଉଁ ମାସରେ? ଜାନୁଆରୀ ମାସ ନା ଫେବୃଆରୀ ମାସ ନା ମାର୍ଚ୍ଚ ମାସ ନା ଏପ୍ରିଲ ମାସ? ସଠିକ୍ ଆନ୍ସର୍ଟି ହେଉଛି ଫେବୃଆରୀ ମାସ। ଫେବୃଆରୀ ମାସରେ କୋଭିଡ଼-19 ନାମକରଣ କରାଗଲା। କୋରୋନାର ଅର୍ଥ କ'ଣ ଅଟେ? କୋରୋନାର ଅର୍ଥ କ'ଣ ଅଟେ? ସଠିକ୍ ଆନ୍ସର୍ଟି ୟା ଭିତରୁ ବାଛିବା, ମୁକୁଟ ନା ଡ୍ରେସ୍ ନା ହାର ନା ମୁଦି। 21 ନମ୍ବର କୋଶ୍ଚିନ୍ ଦେଖିବା। ତ ଅପସନ୍ କ'ଣ ଅଛି? ଏକ କୁଣ୍ଡଳୀୟ ଯୁକ୍ତ ଆର୍ ଏନ୍ ଏ, ଦୁଇ କୁଣ୍ଡଳୀୟ ଯୁକ୍ତ ଆର୍ ଏନ୍ ଏ, ଏକ କୁଣ୍ଡଳୀୟ ଯୁକ୍ତ ଡି ଏନ୍ ଏ, ଦୁଇ କୁଣ୍ଡଳୀୟ ଯୁକ୍ତ ଡି ଏନ୍ ଏ। ଆଉ ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଆମର ଏକ କୁଣ୍ଡଳୀୟ ଯୁକ୍ତ ଆର୍ ଏନ୍ ଏ। ହେଲା, ସଠିକ୍ ଆନ୍ସର୍ଟି ହେବ ଏକ କୁଣ୍ଡଳୀୟ ଯୁକ୍ତ ଆର୍ ଏନ୍ ଏ। ତାପରେ 22 ନମ୍ବର କୋଶ୍ଚିନ୍ ଦେଖିବା। 22 ନମ୍ବର କୋଶ୍ଚିନ୍ କ'ଣ ଅଛି? ଟୀକା ପ୍ରସ୍ତୁତିରେ ଥିବା ବିଭିନ୍ନ ସୋପାନ ମଧ୍ୟରୁ କେଉଁଟି ନୁହେଁ? ପ୍ରଥମ ସୋପାନ କ'ଣ ଅଛି ଦେଖିବା। ପ୍ରାକ୍ ନିଦାନିକ ପରୀକ୍ଷଣ, ନିରାପତ୍ତା, ବିସ୍ତାରିତା ନା ଅନିୟାମକ। ତ 22 ନମ୍ବର କୋଶ୍ଚିନ୍ର କେଉଁଟା ସୋପାନ ନୁହେଁ? ନା ଅନିୟାମକଟା ସୋପାନ ନୁହେଁ। ସଠିକ୍ ଆନ୍ସର୍ ହେବ ଅନିୟାମକ। 23 ନମ୍ବର କୋଶ୍ଚିନ୍ ଦେଖିବା। 23 ନମ୍ବର କୋଶ୍ଚିନ୍ କ'ଣ ଅଛି? କୋଭିଡ଼-19 ଭୂତାଣୁ ସାଧାରଣତଃ ଡ୍ୟାସ୍ ଘଣ୍ଟାରୁ ଡ୍ୟାସ୍ ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମା ରହିଥାଏ। ଅପସନ୍ କ'ଣ ଅଛି? 2 ହାୱାର୍ସ 9 ଡେଜ୍, 3 ହାୱାର୍ସ 10 ଡେଜ୍, 2 ହାୱାର୍ସ 11 ଡେଜ୍ ନା 3 ହାୱାର୍ସ 12 ଡେଜ୍। ଅପସନ୍ କ'ଣ ହେବ ସଠିକ୍ ଅପସନ୍ଟି? 23 ନମ୍ବର 2 ହାୱାର୍ସ 9 ଡେଜ୍। କାର୍ଡ଼ବୋର୍ଡ଼ ଉପରେ କୋଭିଡ଼-19 ଡ୍ୟାସ୍ ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। କାର୍ଡ଼ବୋର୍ଡ଼ ଉପରେ କୋଭିଡ଼-19ଟି କେତେ ଘଣ୍ଟା ପର୍ଯ୍ୟନ୍ତ ରହିଥାଏ? ଅପସନ୍ ଏ ଅଛି 12, ଅପସନ୍ ବି ଅଛି 13, ଅପସନ୍ ସି ଅଛି 15, ଅପସନ୍ ଡି ଅଛି 24। ତ ସଠିକ୍ ଆନ୍ସର୍ଟି କ'ଣ ହେବ? Option D 24। 25 number question ଦେଖିବା। କେତେ ଡିଗ୍ରୀ ମାପରେ ଭୂତାଣୁ ଅକାମୀ ହୋଇଥାଏ? କେତେ ଡିଗ୍ରୀ ମାପରେ ଭୂତାଣୁ ଅକାମୀ ହୋଇଥାଏ? 72 degree Celsius, 70 degree Celsius, 60 degree Celsius ନା 75 ଡିଗ୍ରୀ ସେଲସିୟସ୍? 25 ନମ୍ବର ସଠିକ୍ ଅପସନ୍ଟି କ'ଣ ହେବ? ସଠିକ୍ ଅପସନ୍ଟି ହେବ 72 ଡିଗ୍ରୀ ସେଲସିୟସ୍। ମନୁଷ୍ୟ ଶରୀରରେ କେଉଁ ସ୍ଥାନରେ ଭୂତାଣୁ ମାତ୍ରା ସର୍ବାଧିକ ଥାଏ? ହାତ, ପାଦ, ନାସାରନ୍ଧ୍ର ନା କାନ? ସଠିକ୍ ଅପସନ୍ଟି କ'ଣ ହେବ? ସଠିକ୍ ଅପସନ୍ଟି ହେବ ନାସାରନ୍ଧ୍ର। ତାପରେ ଦେଖିବା, 2020 କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଭାରତ ପ୍ରଥମ ଲହର କୁହାଯାଏ? ଭାରତର ପ୍ରଥମ ଲହର କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ କୁହାଯାଏ? ପ୍ରଥମ ଲହର ଯେବେ କୋଭିଡ଼ର ହୋଇଥିଲା, ସେବେ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ପ୍ରଥମ ଲହର ହୋଇଥିଲା? ଅପସନ୍ ଅଛି ମାର୍ଚ୍ଚରୁ ସେପ୍ଟେମ୍ବର, ମାର୍ଚ୍ଚରୁ ଅପ୍ରିଲ, ଅପ୍ରିଲରୁ ମେ ନା ଅପ୍ରିଲରୁ ସେପ୍ଟେମ୍ବର। 27 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? ମାର୍ଚ୍ଚରୁ ସେପ୍ଟେମ୍ବର। କେଉଁ କୋଭିଡ଼-19 ଦ୍ୱିତୀୟ ଲହର ପାଇଁ ଦାୟୀ? ଆଲଫା, ବିଟା, ଗାମା ନା ଡେଲ୍ଟା? 28 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? ନା ଡେଲ୍ଟା। ଡେଲ୍ଟା ଭ୍ୟାରିଏଣ୍ଟ ଯାହାକୁ କୁହାଯାଉଥିଲା। କୋଭିଡ଼-19 ଦ୍ୱିତୀୟ ଲହର ପାଇଁ ଦାୟୀ କିଏ? ନା ଡେଲ୍ଟା। କୋଭିଡ଼-19ର କେଉଁ ରୂପ ପାଇଁ ତୃତୀୟ ଲହର ଆରମ୍ଭ ହୋଇଥିଲା? କେଉଁ ରୂପ ପାଇଁ ତୃତୀୟ ଲହରଟି ଆରମ୍ଭ ହୋଇଥିଲା? ଆର ବି ସଠିକ୍ ଆନ୍ସର୍ଟି କ'ଣ? ନା ଓମିକ୍ରନ୍। ଓମିକ୍ରନ୍ ରୂପ ପାଇଁ ତୃତୀୟ ଲହରଟି ଆରମ୍ଭ ହୋଇଥିଲା। ତାପରେ 30 ନମ୍ବର କୋଶ୍ଚିନ୍ଟି ଦେଖିବା। 30 ନମ୍ବର କୋଶ୍ଚିନ୍ କ'ଣ ଅଛି? 30 ନମ୍ବର କୋଶ୍ଚିନ୍ ଦେଖିବା। ଅନେକ ଗୁଡ଼ିଏ ନବଭବନରୁ ଜାତ ଭୂତାଣୁକୁ ଡ୍ୟାସ୍ କୁହାଯାଏ। ଅନେକ ଗୁଡ଼ିଏ ନବଭବନରୁ ଜାତ ଭୂତାଣୁକୁ କ'ଣ କୁହାଯାଏ? ଅପସନ୍ ଅଛି ଭିନ୍ନ ରୂପ, ଅନେକ ରୂପ, ନୂଆ ରୂପ, ଗୋଟିଏ ରୂପ। କ'ଣ ହେବ ସଠିକ୍ ଆନ୍ସର୍ଟି? ନା ଭିନ୍ନ ରୂପ। ଅନେକ ଗୁଡ଼ିଏ ନବଭବନରୁ ଜାତ ଭୂତାଣୁକୁ ଭିନ୍ନ ରୂପ କୁହାଯାଏ। ଏ ପର୍ଯ୍ୟନ୍ତ କୋଭିଡ଼-19 ଡ୍ୟାସ୍ଟି ଭିନ୍ନ ରୂପ ମିଳିଛି। ଏ ପର୍ଯ୍ୟନ୍ତ କୋଭିଡ଼-19ରେ କେତୋଟି ଭିନ୍ନ ରୂପ ମିଳିଛି? ଅପସନ୍ କ'ଣ ଅଛି? Option number A 12, option number B 15, option number C 13, option number D 16। କ'ଣ ହେବ ସଠିକ୍ ଆନ୍ସର୍? 16। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। 2020 କେଉଁ ମାସରେ ଲକଡାଉନ୍ ଆରମ୍ଭ ହୋଇଥିଲା? 2020ର କେଉଁ ମାସରେ ଲକଡାଉନ୍ ଆରମ୍ଭ ହୋଇଥିଲା? ଅପସନ୍ ଅଛି ମାର୍ଚ୍ଚ 30, ମାର୍ଚ୍ଚ 25, ମାର୍ଚ୍ଚ 22, ମାର୍ଚ୍ଚ 21। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ପିଲାମାନେ ମାର୍ଚ୍ଚ 25। ଆର ସଠିକ୍ ଆନ୍ସର୍ଟି ହେବ ମାର୍ଚ୍ଚ 25। 2020 ମାର୍ଚ୍ଚ 25 ମାସରେ ଲକଡାଉନ୍ ଆରମ୍ଭ ହୋଇଥିଲା। ତ ଆଜି ପାଇଁ ଏତିକି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆମର ନେକ୍ସଟ ଟପିକ୍ ଆମେ ଭୌତିକ ବିଜ୍ଞାନ ଉପରେ ଆଣିବା। ଭୌତିକ ବିଜ୍ଞାନର ଆମର ବିଦ୍ୟୁତ ବିଷୟ, ବିଦ୍ୟୁତ ବିଷୟର କିଛି ଓଏମ୍ଆର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।